ନମସ୍କାର ଦର୍ଶକ ବନ୍ଧୁ ଶୁଭ ସନ୍ଧ୍ୟା ମୁଁ ନେଇଆସିଛି ଆଜି ସନ୍ଧ୍ୟା ବେଳର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବେ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ତେବେ ଡେରି ନ କରି ଆସନ୍ତୁ ଦେଖିବା ଆଜି ସନ୍ଧ୍ୟା ବେଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସ୍ଥିତି ପରଖିଲେ ବାୟୁସେନା ଅଧିକାରୀ ସୁରକ୍ଷା ଦାୟିତ୍ୱରେ ତେତିଶ ପ୍ଲାଟୁନ୍ ଫୋର୍ସ ସୂଚନା ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା କୋଡ଼ିଏ ଓ ଏକୋଇଶ ତାରିଖରେ ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି ଏନେଇ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ଚାଲିଥିଲାବେଳେ ଶନିବାର ବାୟୁସେନା ପକ୍ଷରୁ ସ୍ଥିତି ଅନୁଧ୍ୟାନ କରାଯାଇଛି ବାରିପଦାସ୍ଥିତ ରିଜର୍ଭ ପୁଲିସ୍ ପଡ଼ିଆରେ ହେଲିକପ୍ଟର ଅବତରଣ ନିମନ୍ତେ ଅସ୍ଥାୟୀ ତିନୋଟି ହେଲିପ୍ୟାଡ଼୍ ନିର୍ମିତ ହୋଇଛି ବାୟୁସେନାର ଅଧିକାରୀମାନେ ସେଠାରେ ପହଞ୍ଚି ସ୍ଥିତି ପରଖିଥିଲେ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଅବତରଣ ସହ କାର୍କେଟ୍ର କିପରି ସୁପରିଚାଳନା ହେବ ସେ ସମ୍ପର୍କରେ ପଶ୍ଚିମବଙ୍ଗର କୋଲେଇ କୁଣ୍ଡାରୁ ଆସୁଥିବା ବାୟୁସେନାର ସ୍ୱତନ୍ତ୍ର ଅଧିକାରୀମାନେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଓ ପୁଲିସ୍ ଅଧିକାରୀଙ୍କ ସହ ଆଲୋଚନା ଓ ଅନୁଧ୍ୟାନ କରିଛନ୍ତି ପରବର୍ତ୍ତୀ ଖବର ବାଲିଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ମୁଖ୍ୟ ଆକର୍ଷଣ ହେବ ଟନେଲ୍ ଆକ୍ୱାରିୟମ୍ ଦର୍ଶକଙ୍କୁ ମିଳିବ ବ୍ୟାଙ୍କକ୍ ଅନୁଭବ ସୂଚନା ଅନୁସାରେ ପାଖେଇ ଆସୁଛି ଐତିହାସିକ କଟକ ବାଲିଯାତ୍ରା ଏଥର ବାଲିଯାତ୍ରାରେ ଆକର୍ଷଣ ସାଜିବ ଚେନ୍ନାଇର ଟର୍ନେଲ୍ ଆକ୍ୱାରିୟମ୍ କଟକ ଇନ୍ କଟକରୁ ମଧ୍ୟ ଏକ ନୂଆ ରୂପ ଦେବା ପାଇଁ ଚାଲିଛି ପ୍ରୟାସ ଜାଣନ୍ତୁ ଏପରିକି ଏଥର ଆଉ କ'ଣ ରହିଛି ବାଲିଯାତ୍ରା ସ୍ପେଶାଲ୍ ବାଲିଯାତ୍ରା ପାଇଁ ପ୍ରସ୍ତୁତ ଜୋରଦାର ପାଖେଇ ଆସୁଛି ବିଶ୍ୱପ୍ରସିଦ୍ଧ କଟକ ବାଲିଯାତ୍ରା ଚଳଚଞ୍ଚଳ ହେବ ଐତିହାସିକ ବାଲିଯାତ୍ରା ପଡ଼ିଆ ଐତିହାସିକ ଗଡ଼ଗଡ଼ିଆ ଘାଟରେ ମେଲିବ ପୂର୍ବ ଭାରତର ସର୍ବବୃହତ୍ ଟ୍ରେଡ୍ ଫେୟାର୍

ପରବର୍ତ୍ତୀ ଖବର ଦେଶରେ ବଦଳିବ ବିଦ୍ୟାଳୟଗୁଡ଼ିକର ଛବି ପିଏମ୍ ଶ୍ରୀ ଯୋଜନାରେ ଚଉଦ ହଜାର ପାଞ୍ଚଶହରୁ ଅଧିକ ସ୍କୁଲ୍ର ହେବ ରୂପାନ୍ତରଣ ସୂଚନା ଅନୁସାରେ ଦେଶରେ ବଦଳିବ କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟଗୁଡ଼ିକର ଛବି ଆଜି ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୁଲାଇ ଅଣତିରିଶ ଦୁଇହଜାର ତେଇଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ପ୍ରଗତି ମଇଦାନରେ ସର୍ବଭାରତୀୟ ଶିକ୍ଷା ସମାଗମକୁ ଉଦ୍ଘାଟନ କରିବା ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ଯୋଜନାର ପ୍ରଥମ ପର୍ଯ୍ୟାୟ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରଟି ଭାରତୀୟ ଭାଷାରେ ଶହେଟି ପୁସ୍ତକ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ଯୋଜନାର ପ୍ରଥମ ପର୍ଯ୍ୟାୟ ଅଧୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ କେନ୍ଦ୍ରୀୟ ବିଶ୍ୱ ବିଦ୍ୟାଳୟ ସଂଗଠନ ଏବଂ ନବୋଦୟ ବିଦ୍ୟାଳୟ ସମିତିର ଛଅ ହଜାର ଦୁଇଶହ ସାତଟି ବିଦ୍ୟାଳୟକୁ ଛଅଶହ ତିରିଶ କୋଟି ଟଙ୍କାର ହସ୍ତାନ୍ତର କରିଛନ୍ତି ପରବର୍ତ୍ତୀ ଖବର ବୁଣାକାରଙ୍କୁ ମିଳିବ ଏକ ପଏଣ୍ଟ ତିରିଶ ଲକ୍ଷ ଟଙ୍କାର ଅନୁଦାନ ତନ୍ତସ୍ଥଳ ନିର୍ମାଣ ପାଇଁ ସଂଶୋଧିତ ହେଲା ନିୟମ ସୂଚନା ଅନୁସାରେ ରାଜ୍ୟରେ ବୁଣାକାର ଏବଂ ଆନୁଷଙ୍ଗିକ କାର୍ଯ୍ୟର ନିୟୋଜିତ କର୍ମଚାରୀଙ୍କର ବଡ଼ ସମସ୍ୟା ଦୂର କରିଛନ୍ତି ରାଜ୍ୟ ସରକାର ଇନ୍ଦିରା ଆବାସ ଯୋଜନା ବିଜୁ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ବୁଣାକାରଙ୍କୁ ନିଜ ବାସଗୃହ ପାଖରେ କର୍ମସ୍ଥଳ ବା ତନ୍ତଶାଳା ନିର୍ମାଣ ପାଇଁ ଅଧିକ ସ୍ଥାନ ମିଳିବ ଏଥିଲାଗି ଉଦ୍ଦିଷ୍ଟ ନିୟମରେ ପରିବର୍ତ୍ତନ କରାଯାଇଛି ବୁଣାକାରମାନଙ୍କ ଏକ ପ୍ରମୁଖ ସମସ୍ୟାର ଦୂର କରିଥିବାରୁ ଓଡ଼ିଶା ବୁଣାକାର ମହାସଂଘ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଫାଇଭ୍ ଟି ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡ୍ୟାନ୍ଙ୍କୁ କୃତଜ୍ଞତା ଜଣାଇଛନ୍ତି ପରବର୍ତ୍ତୀ ଖବର ଜିଆଇ ଟ୍ୟାଗ୍ ଅପେକ୍ଷାରେ ପିତ୍ତଳ ମାଛ ମାନ୍ୟତା ଅପେକ୍ଷାରେ ଗଞ୍ଜାମ ବେଲକୁଣ୍ଟଠାର ପିତ୍ତଳ କାରିଗର କେବେ ମିଳିବ ଜିଆଇ ଟ୍ୟାଗ୍ ସୂଚନା ଅନୁସାରେ ପିତ୍ତଳକୁ ହାତ ଉଡ଼ାରେ ପିଟି ପିଟି ଜୀବନ୍ତ ରୂପେ ଦେବାରେ ବ୍ୟସ୍ତ କାରିଗର ଭାକୁର ମାଛ ଶେଉଳ ମାଛ ଚିଙ୍ଗୁଡ଼ି ମାଛ ଦେବାଦେବୀଙ୍କ ମୂର୍ତ୍ତି ଭଳି ବିଭିନ୍ନ ଘରସଜା ଉପକରଣ ତିଆରି କରି ଚର୍ଚ୍ଚାରେ ଗଞ୍ଜାମ ବେଲକୁଣ୍ଠା ସହରର କାରିଗର ପିତ୍ତଳ ମାଛକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି ମାନ୍ୟତା ମିଳିଲେ ଏହି କଳା ବିଶ୍ୱସ୍ତରରେ ପହଞ୍ଚିପାରିବ ବୋଲି ଆଶା ରଖିଛନ୍ତି କାରିଗର ବେଲକୁଣ୍ଠା ସହରର ପିତ୍ତଳ କାରିଗର ଭାବେ ବେଶ୍ ପରିଚିତ ଅଛନ୍ତି ପ୍ରକାଶ ମହାରଣା ତିନିଶହ ବର୍ଷ ଧରି ଚାଲି ଆସୁଥିବା କୌତିକ ବୃତ୍ତିକୁ ଆଜି ବି ବଞ୍ଚାଇ ରଖିଛନ୍ତି ପ୍ରଥମେ ପିତ୍ତଳ ସିଟ୍କୁ କାଟିବା ପରେ ତାକୁ ନିହଣରେ ପିଟି ମାଛ କାତି ତିଆରି କରନ୍ତି ପରେ ମାଛର କୁଣ୍ଡ ଓ ଲାଞ୍ଜ ତିଆରି କରିଥାନ୍ତି ଆଉ ଏସବୁକୁ ଯୋଡ଼ି ପିତ୍ତଳ ମାଛ ତିଆରି କରନ୍ତି ଏହାକୁ ତିଆରି କରିବାକୁ ଦିନେ ଦୁଇ ଦିନ ସମୟ ଲାଗିଥାଏ ଏହାକୁ ସାଇଜ୍ ଅନୁଯାୟୀ ଦୁଇଶହ ଟଙ୍କାରୁ ଆରମ୍ଭ କରି କୋଡ଼ିଏ ହଜାର ଟଙ୍କା ଯାଏଁ ବିକ୍ରି କରିଥାନ୍ତି ବଜାରରେ ପିତ୍ତଳ ମାଛର ଚାହିଦା ରହିଥିବାରୁ ଏହି ବୃତ୍ତି ବଞ୍ଚାଇ ରଖିବାକୁ ସବୁବେଳେ ଉଦ୍ୟମ କରିଆସୁଛନ୍ତି ପରବର୍ତ୍ତୀ ଖବର ଗଣପତି ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଅଘଟଣ ଗ୍ୟାସ୍ ବେଲୁନ୍ ଫାଟି ପଚିଶରୁ ଅଧିକ ଛାତ୍ରଛାତ୍ରୀ ଆହତ ସୂଚନା ଅନୁସାରେ ସୁରତ୍ ମେହେସାନା ଅଞ୍ଚଳରେ ବଡ଼ ଅଘଟଣ ଗ୍ୟାସ୍ ବେଲୁନ୍ ଫାଟି ପଚିଶରୁ ଅଧିକ ଛାତ୍ରଛାତ୍ରୀ ଆହତ ମେହେସାନା ବ୍ରାହ୍ମଣପଡ଼ା ଅଞ୍ଚଳରେ ଗଣପତିଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଚାଲିଥିଲା ଏହି ସମୟରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା ଉତ୍ସବରେ ଉପରକୁ ଛଡ଼ାଯିବା ପାଇଁ ଅନେକ ଗ୍ୟାସ୍ ବେଲୁନ୍ ମଧ୍ୟ ରଖାଯାଇଥିଲା ମାତ୍ର ଗ୍ୟାସ୍ ବେଲୁନ୍ ପାଖରେ ବାଣ ଫୁଟିଯିବା ବେଳେ ଏହି ବେଲୁନ୍ ମଧ୍ୟ ଏକକାଳୀନ ଭାବେ ବିସ୍ଫୋରଣ ହୋଇଥିଲା ଯାହାଫଳରେ ସେଠାରେ ଉପସ୍ଥିତ ଥିବା ଅନେକ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦାହତ ହୋଇଛନ୍ତି ଆହତଙ୍କୁ ମେହେସାନା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ପରବର୍ତ୍ତୀ ଖବର କାଲିଠୁ ରାଜ୍ୟରେ ପୁଣି ବର୍ଷା ଜାଣନ୍ତୁ କେଉଁ ଜିଲ୍ଲାକୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ସୂଚନା ଅନୁସାରେ ରାଜ୍ୟରେ ଆସନ୍ତା ଦୁଇ ଦିନ ମଧ୍ୟରେ ଅର୍ଥାତ୍ କାଲିଠାରୁ ବର୍ଷା ହେବାର ସମ୍ଭାବନା ରହିଛି ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି ପଶ୍ଚିମଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କୁହାଯାଇଛି ଫଳରେ ଆସନ୍ତା କୋଡ଼ିଏ ଓ ଏକୋଇଶ ତାରିଖରେ କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟବ ଧରଣର ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି ପାଣିପାଗ ବିଭାଗ ଅନୁଯାୟୀ କୋଡ଼ିଏ ତାରିଖରେ ଗଞ୍ଜାମ ଗଜପତି କୋରାପୁଟ ମାଲକାନଗିରି ରାୟଗଡ଼ା କନ୍ଧମାଳ ନାଗପୁର ନବରଙ୍ଗପୁର କଳାହାଣ୍ଡି ସୁନ୍ଦରଗଡ଼ କେନ୍ଦୁଝର ମୟୂରଭଞ୍ଜ ବାଲେଶ୍ୱର ଓ ପୁରୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଅନ୍ୟପଟେ ଏକୋଇଶ ତାରିଖ ଦିନ କେନ୍ଦୁଝର ମୟୂରଭଞ୍ଜ ସୁନ୍ଦରଗଡ଼ ବାଲେଶ୍ୱର ଭଦ୍ରକ ମାଲକାନଗିରି କୋରାପୁଟ ଓ ରାୟଗଡ଼ାରେ ହାଲୁକା ବର୍ଷା ସମ୍ଭାବନା ରହିଛି ଯାଜପୁର କେନ୍ଦ୍ରାପଡ଼ା ଜଗତସିଂହପୁର ନବପୁର ନବରଙ୍ଗପୁର କଳାହାଣ୍ଡି କନ୍ଧମାଳ ଝାରସୁଗୁଡ଼ା ଦେବଗଡ଼ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି